ସାଙ୍ଗମାନେ ମୁଁ ଏମିତି ଗୋଟେ ଜାଗାରେ ଅଛି ଯୋଉ ଜାଗାରେ ମିଠା ବଜାର ହିଁ ଦେଖିବାକୁ ମିଳେ। ବୋଧ ହୁଏ ଭାରତରେ, ଓଡିଶା କିମ୍ବା ଭାରତରେ ଏମିତି ମିଠା ବଜାର କୋଉଠି ଦେଖିବାକୁ ପାଇବେନି। ଏଠି ପାଖାପାଖି 300 ରୁ ଅଧିକ ମିଠା ଦୋକାନ ଦେଖିବାକୁ ମିଳିବ। ଏଇ ତ ଓଡିଶା ମୋର ଗର୍ବ ମୋର ଷ୍ଟୋରି ପିକେବି ସହ ଚଳନ୍ତୁ ଫିଲ୍ ଦି ଓଡିଶା ଗ୍ଲୋରି ଓ ଗାଁର ଗଲିରୁ ସିଟିର ଲାଇଫ୍। ବନ୍ଧୁ ମୁଁ ଏମିତି ଗୋଟେ ବଜାରରେ ଆସି ପହଞ୍ଚିଛି ଯୋଉ ବଜାରରେ ନା ଶୁଣିଲେ ଆପଣଙ୍କ ମୁହଁରୁ ପାଣି ପଡେ। ଯୋଉ ବଜାର ନା ଶୁଣୁଛନ୍ତି ନା ଦେଖୁଛନ୍ତି ପଛପଟେ ମୋର ଦେଖିକି ଜାଣିପାରୁଥିବେ ଏଇ ବଜାରଟିର ନାଁ କଣ। ଇଏ ଲେଖା ହେଇଛି ଓଡିଶା ଖ୍ୟାତି ପାହାଳ ରସଗୋଲା। ନାଇଁ ଆଜ୍ଞା, ଓଡିଶା ନୁହେଁ, ଟୋଟାଲ ଭାରତ। ଭାରତ ବାହାରେ ବି ଏମିତି ରସଗୋଲା ବଜାର ଦେଖିଲେ କୋଉଠି ମିଳିବେନି। 300 ରୁ ଅଧିକ, ସେ ପୁଣି ଗୋଟିଏ ଜାଗାରେ କେବଳ ରସଗୋଲାର ବଜାର। ନା ପ୍ରସିଦ୍ଧ ନୁହେଁ ଆଜ୍ଞା, କେବଳ ଓଡିଶାରେ ଦେଖିବାକୁ ମିଳିବ ଭୁବନେଶ୍ୱର ପାହାଳରେ। ରସଗୋଲା ତଥାପି ଦିନକୁ କେତେ ଆପଣ ବିକ୍ରି ହଉଛି? 50-60 କିଲୋ ଆପଣ ଛେନା କାଉଣ୍ଟ ହଉଛି। ରସଗୋଲା ଛେନାପୋଡ ସବୁ ମିଶିକି ଇଏ ରସଗୋଲା ତଥାପି କେତେ ଦିନ ଯାଏ? ମାନେ ଯଦି ଘରେ ନେଇକି ରଖିଲେ କେତେ ଦିନ ଯିବ? ମିଠା କମ ଥାଏ, ମିଠା ଅଧିକ ହେଲେ ହଁ। ନାଇଁ ମିଠା ରସଗୋଲା ତ ମିଠା କମ ହେଲେ ହିଁ ଭଲ ଲାଗେ। ଆପଣ ଆଖି ଯୋଉ ଯାଏଁ ପାଉଛି ନା ସେଇ ଯାଏଁ ଆପଣଙ୍କ ରସଗୋଲା ବଜାର ଅଛି। କେବଳ ଏଠି ଆପଣ ଯୁଆଡେ ଯୁଆଡେ ଦେଖିବେ ରସଗୋଲା ବଜାର ଅଛି, ଗୋଟେ କିଲୋମିଟର ଦୂରରୁ। ଆଉ ମନେ ରଖନ୍ତୁ ରସଗୋଲା ଯେତେ ମିଠା କମ୍ ରହିବ ଆଉ ଗରମ ଗରମ ତା ସ୍ୱାଦ ନିଆରା। ଛେନା କୁଆଡେ ଆସେ ଆପଣଙ୍କର? ଆଜ୍ଞା, ନିଆଳି। ଦିନକୁ 60-70 କିଲୋର ଛେନା ମାନେ ବ୍ୟବହାର କରନ୍ତି। ତ କେତେ ବଡ ବଜାର ଦେଖନ୍ତି। ଯେତେବେଳେ ମୁଁ ଯାଇଛି ଏଇ ଜାଗାକୁ ପାହାଡ଼କୁ ମିଠା ତ ନିହାତି ଖାଇବି, କାହିଁକି ନା ମିଠା ମୋର ଫେଭରେଟ୍। ବିଶ୍ୱାସ କରିବେନି, ଗରମ ଗରମ ରସଗୋଲା ସେ ପୁଣି ପାହାଡ଼ର। ଇମାଜିନ୍ ବାହାରେ ଆଜ୍ଞା, ଆପଣ ଥରେ ଖାଇବେ ନା ସବୁବେଳେ ଖାଇବେ, ଆଉ ଥରେ କେବେ ମିନିମମ୍ 3-4ଟି ଖାଇବେ, ବହୁତ କମ୍। ବନ୍ଧୁ ଏଠି ରସଗୋଲା ତ ପାଇଁ ଫେମସ, କିନ୍ତୁ ଏଠି ଛେନାପୋଡ ବି ମିଳେ ଆଉ ଛେନା ଗଜା ମିଳେ। ବେସିକାଲି ରସଗୋଲା ବହୁତ ସେଲ ହୁଏ। ଦିନରେ ଗୋଟେ ଦୋକାନରେ ଯଦି 60ରୁ ଗୋଟେ କ୍ୱିଣ୍ଟାଲ ପର୍ଯ୍ୟନ୍ତ ଛେନା ଏମାନେ ୟୁଜ କରନ୍ତି, ତ ଅନୁମାନ କରନ୍ତୁ ଛେନା କେତେ ପରିମାଣରେ ଆସେ। ଆଉ 300ଟା ଦୋକାନ ପାଇଁ ଯଦି ଛେନା ଏଠି ଆସୁଥାଏ, ଆଭରେଜ ଧରି ଦିଅନ୍ତୁ 50 କିଲୋ ଗୋଟେ ଦୋକାନରେ, 2.5 କ୍ୱିଣ୍ଟାଲ ର ଛେନା ଆସିଥାଏ। ଏଇ ଛେନା ଆସିଥାଏ କୋଉଠୁ? ନିଆଳିରୁ। ଗୋଟେ ଦିନ ଯିବା ନିଆଳିର ବ୍ଲଗ ବନେଇବା, ସେଥିପାଇଁ ମତେ ପ୍ରୋତ୍ସାହନ କରନ୍ତୁ। ତ ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢିବା। ଆଉ ଯଦି ଆପଣ ବସ୍ ମାଧ୍ୟମରେ ବା ଫୋନ କରିକି ଦୋକାନକୁ ଆଡଭାନ୍ସ ଦେଇ ଦିଅନ୍ତି ନା, ଏମାନେ ବସ୍ ମାଧ୍ୟମରେ ଆପଣଙ୍କ ପାଖକୁ ପଠେଇ ପାରିବେ ଝାରସୁଗୁଡା, ସମ୍ବଲପୁର ଏଇ ସବୁ ଜାଗାକୁ ଏମାନେ ମଧ୍ୟ। କିଛି ଦିନ ପୂର୍ବରେ ବା କିଛି ବର୍ଷ ପୂର୍ବେ କୋଲକାତା ବା ୱେଷ୍ଟବେଙ୍ଗଲ ଡିମାଣ୍ଡ କରିଥିବା ରସଗୋଲା କୁଆଡେ ତାଙ୍କର। ଆଜ୍ଞା, ଏମିତି ବଜାର କୋଉଠି ଦେଖିବାକୁ ପାଇବେ? ରସଗୋଲାର ବଜାର କୁଆଡେ ଦେଖିବେ? କେବଳ ରସଗୋଲା। ଦେଖନ୍ତୁ ଗାଡିରେ କଷ୍ଟମର ଆସିକି ଓହ୍ଲେଇଛନ୍ତି ରସଗୋଲା ନବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଆପଣମାନେ ଯଦି ଭାବୁଛନ୍ତି ରସଗୋଲା ଆମର, ଜୟ ଓଡ଼ିଶା, ଜୟ ରସଗୋଲା, ଲଭ୍ ଓଡ଼ିଶା, ଲଭ୍ ରସଗୋଲା, କମେଣ୍ଟ ବକ୍ସରେ ଲେଖନ୍ତୁ।